जय जगन्नाथ, समस्तंको राधे राधे। समस्तंको नववर्ष 2019 आगुआ अभिनंदन। मु आपणंक प्रिय पंडित अजित कुमार दास आपण मानंक अशांति भल पाइबा मते आज एते दूर को आनिछि। पारायण कार्यक्रम रे व्यस्तता थिबा जोगु MBC चैनल द्वारा प्रस्तुत ଭାଗବତ ଟୁଙ୍ଗିରେ କାର୍ଯ୍ୟକ୍ରମ ସୁଟିଂ କାର୍ଯ୍ୟକ୍ରମକୁ ମୁଁ ଆସିପାରିଲୁ ନଥିଲି। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ପୁଣି ଥରେ ଆସନ୍ତା 4/12/2018 ମଙ୍ଗଳବାର ଠାରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ବୁଧବାର ସକାଳ 7:30 ଏବଂ ସନ୍ଧ୍ୟା 5:30 ଆପଣମାନେ ମୋ କାର୍ଯ୍ୟକ୍ରମକୁ ଦେଖିପାରିବେ ଏବଂ ଆପଣ ମାନଙ୍କର ସୁଚିନ୍ତ ମତାମତକୁ ଅପେକ୍ଷା ଆପଣମାନଙ୍କର ଥିଲି, ଆପଣମାନଙ୍କର ଅଛି, ଭବିଷ୍ୟତରେ ଆପଣମାନଙ୍କର ରହିବି ମଧ୍ୟ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ଏମିତି ଥାଉ। ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।